କଟକରେ ବାଜାଜ କାର୍ଡ଼ କରାଇଦେବା ନାମରେ ଠକେଇ। ସାଧାରଣ ଲୋକଙ୍କୁ ବାଜାଜ କାର୍ଡ଼ କରି ଜିନିଷ କିଣାଇଦେବା କହି 56 ଜଣଙ୍କଠାରୁ 12 ଲକ୍ଷ ଟଙ୍କା ଠକି ନେଇଛନ୍ତି 4 ଜଣ ଅଭିଯୁକ୍ତ। ଏହି ଘଟଣାରେ ପୋଲିସ ଦ୍ୱାରା 3 ଜଣ ଗିରଫ ଓ ଜଣେ ଫେରାର। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର। ଅଭିଯୋଗକାରୀଙ୍କ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଏହି ବଡ଼ ଠକେଇରେ ରଶ୍ମିରଞ୍ଜନ ଚୌଧୁରୀ ସାଜିଥିଲେ ମାଷ୍ଟର ମାଇଣ୍ଡ। ବାଜାଜ ଫାଇନାନ୍ସର କର୍ମଚାରୀ ବିନୋଦ କୁମାର ସାହୁଙ୍କ ସହାୟତାରେ ଆରମ୍ଭ ହୋଇଥିଲା ଏହି ଠକେଇର ଚକ୍ରବ୍ୟୁହ, ଯେଉଁଥିରେ 56 ଜଣ ସାଧାରଣ ଲୋକ ଠକେଇର ଶିକାର ହୋଇଥିଲେ। ଏହି ଘଟଣାର ତଦନ୍ତ କରି ପୋଲିସ ବିନୋଦ କୁମାର ସାହୁ, ଅଙ୍କିତ ଜେନା, ସତ୍ୟନାରାୟଣ ମହାରଣାଙ୍କୁ ଗିରଫ କରିଥିବା ବେଳେ ଠକେଇର ମୁଖ୍ୟ ମାଷ୍ଟର ମାଇଣ୍ଡ ରଶ୍ମିରଞ୍ଜନ ଚୌଧୁରୀ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ରଶ୍ମିରଞ୍ଜନଙ୍କୁ ଗିରଫ କରିବା ପାଇଁ ପ୍ରୟାସ କରାଯାଉଛି। ତଦନ୍ତରେ ପୋଲିସ ଦ୍ୱାରା ଅଭିଯୋଗକାରୀଙ୍କ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ପାସ୍ବୁକ୍ ଓ ପପୁ ଆଣ୍ଡ ଅର୍ପିତା ଏଣ୍ଟରପ୍ରାଇଜେସ୍ ନାମକ ନକଲି ଇନ୍ଭଏସ୍ ବାଜାଜ ଫାଇନାନ୍ସ ଅଫିସରୁ ଜବତ କରିଛି। ପୋଲିସ ପକ୍ଷରୁ ଏହି ବଡ଼ ଠକେଇର ଅଧିକ ଛାନ୍ଭିନ୍ ଜାରି ରହିଛି। ସେ ଲୋକଟା ମୋତେ କହିଲା ଆକ୍ୱାଗାର୍ଡ ଯଦି ଲଗେଇବ, ମୁଁ କହିଲି ହଉ ଲଗାନ୍ତୁ। ଏଠୁ 4000 ଟଙ୍କା ନେଇ ସେକେଣ୍ଡ ହ୍ୟାଣ୍ଡରେ ହେଉଛି ଗୋଟେ ଆକ୍ୱାଗାର୍ଡ ଲଗେଇଲି। ଲଗେଇବା 3 ଦିନ ବାଦ ହେଉଛି ଆକ୍ୱାଗାର୍ଡ ଖରାପ ହେଲା। ଏଠୁ ଗଲା ସଜାଡ଼ିକି ଆସିଲା। ଏଠୁ ମୋତେ କହିଲା ଦେଖୁ ତୁମର ବାଜାଜ କାର୍ଡ଼ ଅଛି? ମୁଁ କହିଲି ନାଇଁ ବାଜାଜ କାର୍ଡ଼ ନାହିଁ ମୋର, ନା ହେଉଛି ତୁମେ ଯେଉଁ ଆଧାର କାର୍ଡ଼ ଦିଅ, ଆଉ ବ୍ୟାଙ୍କ ପାସ୍ବୁକ୍ ଦିଅ, ଆଉ ହେଉଛି ଫଟୋ ଗୋଟେ ଦିଅ, ମୁଁ ତୁମକୁ ବାଜାଜ କାର୍ଡ଼ ଗୋଟେ ଦେବି, ତୁମେ ଫାଇନାନ୍ସରେ ସବୁ ଜିନିଷ ଉଠେଇକି ଆଣିବ। ମୋତେ ବାଜାଜ ଫାଇନାନ୍ସରୁ ଫୋନ୍ ଗଲା। ମୋତେ ଗୋଟେ ସାର୍ ମାନେ କହିଲେ ଆଉ କିଏ କହୁଛନ୍ତି ସ୍ନେହଲତା ତୋରାଇ? ମୁଁ କହିଲି ହଁ ସାର୍, ନା ଆପଣ ହେଉଛି ବାଜାଜ ଫାଇନାନ୍ସରୁ ହେଉଛି ନେଇଛନ୍ତି କି ଲୋନ୍? ମୁଁ କହିଲି ନାଇଁ ତ ମୁଁ ପଇସା ଆଣିନି, ଆଉ ମୁଁ ତ ସିଗ୍ନେଚର୍ ବି କରିନି, ତାହେଲେ ମୋ ନାଁରେ ଲୋନ୍ ଆସିଲା କେମିତି? ମୁଖ୍ୟ ଅଭିଯୋଗ ଥିଲା ଯେ ତାଙ୍କୁ ରଶ୍ମିରଞ୍ଜନ ଚୌଧୁରୀ ବୋଲି ଜଣେ ଲୋକଙ୍କ ସହିତ ଯିଏ ତାଙ୍କ ସଂସ୍ପର୍ଶ ଆସିଥିଲେ, ତାଙ୍କୁ ଘରୋଇ ଉପକରଣ ଯେମିତିକି ଆପଣଙ୍କ ଟିଭି, ଫ୍ରିଜ୍ କିମ୍ବା ଫର୍ଣ୍ଣିଚର ଯୋଗେଇ ଦେବା, ବିଭିନ୍ନ କାର୍ଡ ଜରିଆରେ, ଯେମିତିକି ଆପଣମାନେ ଜାଣିଛନ୍ତି ବାଜାଜ ଆଲିଆନ୍ସ ଗୋଟେ କମ୍ପାନୀ ଅଛି ଯିଏକି ବିଭିନ୍ନ କାର୍ଡ ଜରିଆରେ ମାସକୁ ଇନଷ୍ଟଲମେଣ୍ଟ ଜରିଆରେ ବିଭିନ୍ନ ଘରୋଇ ଉପକରଣ ଯୋଗେଇ ଦିଆଯାଏ। ଇଏ ତାଙ୍କୁ ସେ ପ୍ରତିଶ୍ରୁତି ଦେଇକରି ତାଙ୍କଠାରୁ କିଛି ପଇସା ଏମିତି ଠକିକି ନେଇ, କେବଳ ତାଙ୍କୁ ନୁହଁ, ଆମର ଏଇ କେସ୍ର ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ରଶ୍ମିରଞ୍ଜନ ଚୌଧୁରୀ ଆଉ ଜଣେ ଯିଏ ବିନୋଦ କୁମାର ସାହୁ ଅଛନ୍ତି ଏବଂ ଆଉ 2 ଜଣ ଦୋକାନୀ ଯିଏ ହେଉଛନ୍ତି ଏଣ୍ଟରପ୍ରାଇଜେସ୍ର ଜଣେ ହେଉଛନ୍ତି ଯିଏ ମାଲିକ ଅଙ୍କିତ ଜେନା ଆଉ ଜଣେ ସତ୍ୟନାରାୟଣ ମହାରଣା, ଏମାନଙ୍କ ସହଯୋଗରେ ଏମାନେ ପାଖାପାଖି 56 ଜଣ ଲୋକଙ୍କଠୁ 12 ଲକ୍ଷ ଟଙ୍କା ଠକିକି ନେଇଯାଇ ବର୍ତ୍ତମାନ ସୁଦ୍ଧା ଆମେ ଏହାର ମୁଖ୍ୟ ଆସାମୀ ଯିଏ ରଶ୍ମିରଞ୍ଜନ ଫେରାର ଅଛନ୍ତି ତାଙ୍କୁ ଧରିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ବାକି 3 ଜଣ ଆକ୍ୟୁଜ୍ ଯେଉଁମାନେ କି ମୁଦଲା ଯିଏ ଅଛନ୍ତି ବିନୋଦ ସାହୁ ଏବଂ ଅଙ୍କିତ ଜେନା ଏବଂ ସତ୍ୟନାରାୟଣ ମହାରଣା ଏହାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।